ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ପରିବାର ମଧ୍ୟରେ ପିତାଙ୍କ କର୍ମଫଳକୁ ପରିବାରର ପ୍ରତ୍ୟେକ ସନ୍ତୁଳିତ ହୁଅନ୍ତି କାହିଁକି ବା ପିତାଙ୍କର କର୍ମଫଳ ପିଲାମାନେ ଭୋଗ କରନ୍ତି କାହିଁକି, ଏ ବିଷୟରେ ଆସନ୍ତୁ ଜାଣିବା ଡକ୍ଟର ରମାକାନ୍ତ ମିଶ୍ରଙ୍କ ପାଖରୁ। ଯଜନ ଯାଜନ କଥା ଆସିଲା। ଆପଣ ଆପଣଙ୍କର ପରିବାର ଆପଣ ନିଜେ ନିଜର ଦେଶର ଦଶର ଭବିଷ୍ୟତ ପାଇଁ ଦାୟୀ। କେମିତି ପ୍ରଭାବିତ ହୁଅନ୍ତି? ବାପା ଯିଏ ଆଜି ଆପଣଙ୍କର ବାପା ହେଇଛନ୍ତି, ସେ କାହିଁକି ବାପା ହେଇଛନ୍ତି? କାରଣ ଆପଣଙ୍କ ରକ୍ତ ସମ୍ପର୍କ ନା, ଡାଇରେକ୍ଟ ତ ଆପଣଙ୍କର ଜନ୍ମଦାତା। ମାତା ବି ତ ଆପଣଙ୍କର ଡାଇରେକ୍ଟ ଜନ୍ମଦାତା। ତେଣୁ ବର୍ତ୍ତମାନ ଯୋଉମାନେ ଆମ ମାନଙ୍କର ରକ୍ତ ସମ୍ପର୍କରେ ଜନ୍ମ ହେଇଛନ୍ତି, କେହି ଦୂର ରକ୍ତ ସମ୍ପର୍କୀୟ, କେହି ପାଖ ରକ୍ତ ସମ୍ପର୍କୀୟ, ସେ ସବୁ ଲୋକମାନଙ୍କ ସହିତ ଆମେ ପୂର୍ବ ଜନ୍ମ ବା କେତେ ପୂର୍ବ ଜନ୍ମରେ ଜଡିତ ଥିଲୁ, ଏହାର ଉଦାହରଣ ମଧ୍ୟ ଆପଣ ପାଇବେ। କେମିତି ପ୍ରଭାବିତ ହୁଅନ୍ତି ଦେଖନ୍ତୁ। ଧରାଯାଉ ଆପଣ ଟ୍ରେନରେ କିମ୍ବା ବସ ରେ ଯାଉଛନ୍ତି, ବସ ରେ ତ 50 ଲୋକ ବସିଛନ୍ତି, କିନ୍ତୁ ଆପଣଙ୍କର ପାଖରେ ଥିବା ଲୋକଟା ସହିତ ଆପଣଙ୍କର ଏଭଳି ଗଳ୍ପ ଜମିଲା ଯେ ତାକୁ ଆପଣ ତା ଫୋନ ନମ୍ବର ବି ଆଣିଲେ, ତା ସାଙ୍ଗରେ କଥା ହେଲେ, ପର ସମୟରେ ସେ ଆପଣଙ୍କର ବନ୍ଧୁବାନ୍ଧବ ବି ହେଇଗଲା। ଏଇଟା କଣ ସମ୍ଭବ? ବସ ରେ ଆପଣ ଘଣ୍ଟାଟେ 2 ଘଣ୍ଟା ପାଇଁ ଟ୍ରାଭେଲ କରୁଛନ୍ତି, ଅଥଚ ତା ସହିତ ବନ୍ଧୁବାନ୍ଧବର ସମ୍ପର୍କ ସ୍ଥାପନ ହେଇଗଲା। କିନ୍ତୁ ଆପଣଙ୍କ ଘରେ ଆପଣଙ୍କର ଯେ ନିଜ ଭାଇ ରହିଛି, ତା ସାଙ୍ଗରେ ଆପଣଙ୍କର ପଡୁନି। ଆପଣଙ୍କର ଆହୁରି ବି ଦୂର ରକ୍ତ ସମ୍ପର୍କୀୟ ମାମୁଁ, ଭଣଜା, ମାଉସୀ କେତେ ଅଛନ୍ତି, ତାଙ୍କ ସହିତ ଆମେ ବର୍ଷ ବର୍ଷ ଧରି କେବେ କଥା ହଉନା, କେବଳ ବାହାଘର ବ୍ରତଘରରେ କେତେବେଳେ ଟିକେ ଦେଖା ହଉ। ଏହା ପୁଣି କିଭଳି ସମ୍ଭବ ହେଲା? ଯେ ବାପାର କର୍ମଫଳରେ ଆମେ କାହିଁକି, ୟାର ଲିଙ୍କ ଟା ପୂର୍ବ ଜନ୍ମ ସହିତ ବା କୋଉ ପୂର୍ବ ଜନ୍ମ ସହିତ ରହିଛି ତା ବି ଆମେ ଜାଣିନୁ, କିନ୍ତୁ ପୂର୍ବର କର୍ମଫଳ ସହିତ ସଂଶ୍ଳିଷ୍ଟ। ଏଇ ଭାବରେ ବୁଝିଲେ ହିଁ ତାକୁ ବୁଝିପାରିବୁ। ଆଉ ଠାକୁର ଏଗୁଡାକ ବହୁତ ସମୟରେ ଆଲୋଚନା ପ୍ରସଙ୍ଗରେ ଆଲୋଚନା କରିଥିଲା ବେଳେ ବି ଆମେ ମାନେ ଯେହେତୁ ନଜର ଠିକ ରେ ପକଉନା, ସେଗୁଡାକ ଆମ ଆଖିରୁ ସ୍କିପ୍ କରିଯାଇଛି। ତ କଥା ହଉଛି ଦେଖନ୍ତୁ, ଏଇ ଯୋଉ ଜିନିଷଟା ଆମେ ଦେଖନ୍ତୁ, ବାପା ଆଉ ପୁଅର ବି ତ ଶତ୍ରୁ ହେଇଯାଉଛି। ତାମାନେ ନିଶ୍ଚିନ୍ତ ରୂପରେ ପୂର୍ବ ଜନ୍ମରେ ସେ ତାର ଶତ୍ରୁ ଥିଲା। ଆମେ ଶୁଣିଛୁ ବିମ୍ବିସାର ଅଜାତ ଶତ୍ରୁ ବିମ୍ବିସାରଙ୍କୁ ହତ୍ୟା କରିଥିଲେ ବହୁତ ଜାଗାରେ। ବାପା ପୁଅକୁ ମାରି ପକେଇଲାଣି, ପୁଅ ବାପାକୁ ମାରିଦେଲାଣି, ଭାଇ ଭାଇ ହଣାକଟା ହେଇଗଲେଣି। ଏଇ ସବୁ ଜିନିଷଟା କାହିଁକି ହଉଛି? ତାମାନେ ପୂର୍ବ ଜନ୍ମର ଶତ୍ରୁତା ତାଙ୍କର ରହିଛି। ଏ ଜନ୍ମରେ ସେମାନେ ସେଇ କର୍ମଫଳକୁ ସୁଝେଇବା ପାଇଁ କି ହୁଏତ ଭାଇ ଭାଇ ହେଇଛନ୍ତି, ମା ଝିଅ ହେଇଛନ୍ତି, ବାପ ପୁଅ ହେଇଛନ୍ତି, ମା ବାପା ହେଇଛନ୍ତି, ପୁଅ ମା କଣ ବି ସେମାନେ ଗୋଟେ ସମ୍ପର୍କରେ ତାଙ୍କୁ ଯୋଡା ଯାଇଛି। ତାଙ୍କର କର୍ମଫଳକୁ ସେଠି କଟାଯିବ। ଆପଣ ଦେଖନ୍ତୁ, ଆଜି ଆମେ ସତ୍ସଙ୍ଗରେ ଯେତିକି ଲୋକ ଏକାଠି ହେଇଛନ୍ତି ଅନଲାଇନରେ, ଆମେ କେହି ତାକୁ ଚିହ୍ନି ନାହାନ୍ତି। ଇଭିନ ଅଫଲାଇନରେ ବି ଯୋଉ କେତେ ଅଲଗା ଲୋକମାନଙ୍କ ସହ ଆମେ ସତ୍ସଙ୍ଗ କରୁଛନ୍ତି, କିନ୍ତୁ ତାଙ୍କ ସହିତ ତ ଆମ ମାନଙ୍କ ପ୍ରୀତି ବଢି ଯାଇଛି। ତାଙ୍କୁ ଆମେ ବାହାଘରରେ ଡାକୁଛେ, ବ୍ରତ ଘରେ ଡାକୁଛେ, ସେମାନେ ତ ଆମର କେହି ରକ୍ତ ସମ୍ପର୍କୀୟ ନୁହନ୍ତି। ତାପରେ ବି ତାଙ୍କ ସହିତ ଆମର ଏତେ ଭଲ କଥାବାର୍ତ୍ତା ହଉଛି କେମିତି? ଆମେ ପରସ୍ପରକୁ ଏତେ କୋଳେଇ ପାରୁଛେ କେମିତି? ଆପଣାର କରିପାରୁଛେ କେମିତି? ତାମାନେ ନିଶ୍ଚିନ୍ତ ରୂପରେ ଆମେ ମାନେ ପୂର୍ବ ସମୟରେ ସମସ୍ତେ କୌଣସି ନା କୌଣସି କର୍ମ ବନ୍ଧନରେ ଏକାଠି ହେଇଥିଲେ। 5 ମିନିଟ ପାଇଁ ହଉ, 2 ମିନିଟ ପାଇଁ ହଉ, 10 ମିନିଟ ପାଇଁ ହଉ, ଏକାଠି ହେଇଥିଲେ। ଆଉ ଏ ସମୟରେ ଆମକୁ କର୍ମ ଦେବତା ମାନେ ଆହୁରି ସ୍କୋପ ଦେଇଛନ୍ତି, ଆମ ମାନଙ୍କର ସମ୍ପର୍କ ଆହୁରି ଘନିଷ୍ଠତା ହଉ, ଆଉ ଆମେ ମାନେ ପରସ୍ପର ସହିତ ବନ୍ଧୁ ବାନ୍ଧବ ସମ୍ପର୍କରେ ଯୋଡି ହଉ। ବନ୍ଧୁ ବାନ୍ଧବ କହିଲେ ଖାଲି ରକ୍ତ ସମ୍ପର୍କୀୟ ନୁହଁ, କୃଷ୍ଟିର ବନ୍ଧୁ ବାନ୍ଧବ ବି ରହିଛନ୍ତି। ଏଇ ପ୍ରକାର କର୍ମର ଫଳ ବିଚାର ହୁଏ। ବାକି ରହିଲା ବାପାଙ୍କର କର୍ମଫଳରେ ଆମେ କେମିତି ପ୍ରଭାବିତ ହଉ। ଯେ ଆମର ଜନ୍ମଦାତା, ନିଶ୍ଚିନ୍ତ ରୂପରେ ସେ ଆମର ପୂର୍ବ ଜନ୍ମରେ ବହୁତ ହିଁ ସମ୍ପର୍କୀୟ। ଆଇଦର ତାଙ୍କ ପାଖରୁ ଆମେ ଋଣ ନେଇଥାଉ, ତାଙ୍କ ସହିତ ଆମେ ଇମୋସନାଲି ବା ମେଣ୍ଟାଲି କୌଣସି ପ୍ରକାରେ ବି କନେକ୍ଟ ହେଇଥାଉ, ଯୋଉଥିପାଇଁ କି ତାଙ୍କର ରେତ ଧାରାରେ ଆମେ ଆଜି ଜନ୍ମ ହେଇଛୁ। ତେଣୁ ବାପାଙ୍କର ଯୋଉ ଗ୍ରହ ଦଶାର ସ୍ଥିତିରେ ଆମେ ମାନେ ପ୍ରଭାବିତ ହବୁ କାହିଁକି? ପ୍ରଥମ କଥା, ଯେ ଯୋଉ ବାପା ମାଙ୍କର ଟ୍ୟୁନ୍ଡ ଅପ ରେ, ଟ୍ୟୁନିଂ ରେ ଆମେ ଆଜି ସନ୍ତାନ ହେଇଛୁ। ସନ୍ତାନ ମାନେ କଣ? ସମ୍ୟକ ତାନ, ସମ୍ୟକ ତାଳରେ ଯିଏ ଜନ୍ମ ନିଏ ସେ ହେଲା ସନ୍ତାନ। ପୁଣି ତାନ ଶବ୍ଦର ଅର୍ଥ ବିସ୍ତୃତ କରିବା, ତନ୍ ଧାତୁରୁ ଆସିଛି। ସମ୍ୟକ ରୂପରେ ଯିଏ ବିସ୍ତୃତି ଲାଭ କରେ ସେ ହେଲା ସନ୍ତାନ। ତେଣୁ ବାପା ମାଙ୍କର ଉଭୟଙ୍କର ତାଳର ସଙ୍ଗତି ଭିତର ଦେଇ ଆମେ ସେଇ ବାପା ମାଙ୍କ ପାଖରେ ହିଁ ଜନ୍ମ ହେଇଛୁ, ଯୋଉମାନଙ୍କ ପାଖରେ ଆମର କର୍ମ ଫଳର ମ୍ୟାଚ ଅପ ହେଇଛି। ସେଇଥିପାଇଁ କି ମଲା ବେଳେ ପୂର୍ବ ଜନ୍ମରେ ଯୋଉ ଭାବ ନେଇକି ଆମେ ମରିଥିଲୁ, ସେଇ ପ୍ରକାରର ବାପା ମାଙ୍କର ମିଳିତର ଉଦ୍ୟମର ପ୍ରଚେଷ୍ଟାରେ ଆମେ ମାନେ ପୁଣି ପୁନଶ୍ଚ ଏଠି ଜନ୍ମଗ୍ରହଣ କରିଛୁ। ତ ସେଇ ପ୍ରକାର କର୍ମଫଳ ଆମର ରହିଲା କାହିଁକି? ଆଉ ସେଇ ପ୍ରକାର ବାପା ମାଙ୍କ ପାଖରେ ଆମେ ଜନ୍ମ ହେଲୁ କାହିଁକି? ପ୍ରଥମ ପ୍ରଶ୍ନବାଚୀ ଏଇଟା। ସେକେଣ୍ଡ ହଉଛି, ଯେହେତୁ ଆମେ ତାଙ୍କ ପାଖରୁ ଜନ୍ମ, ତାଙ୍କର ଆୟ ଦ୍ଵାରା, ତାଙ୍କର ସମ୍ପତ୍ତି ଦ୍ଵାରା, ତାଙ୍କର କର୍ମ ଦ୍ଵାରା ଆମେ ମାନେ ପରିଚାଳିତ ହବାକୁ ବାଧ୍ୟ। କାରଣ ଧରାଯାଉ ମୋ ବାପା ଏଇନା ଆଇଏଏସ ଅଫିସର ହେଇଥାନ୍ତେ, ତାହେଲେ ମୋର ସମାଜରେ ମଧ୍ୟ ପ୍ରତିପତ୍ତିଟା ବଢିଥାନ୍ତା, ଧନର ଅଭାବ ବି ରହିନଥାନ୍ତା। ମୁଁ ଭଲ ହେଇଥାନ୍ତି କି ଖରାପ ହେଇଥାନ୍ତି ସେ ପର କଥା, କିନ୍ତୁ ମୋର ଏ ଦିଟା ଜିନିଷର କମି ନଥାନ୍ତା।
ମୁଁ କିନ୍ତୁ ଯଦି ଗୋଟେ ମାନେ ଗୋଟେ ଦିନ ମଜୁରିଆ ପାଖରେ ଜନ୍ମ ନିଏ ତାହେଲେ ମତେ ଖାଇବାର ଅଭାବଟା ସବୁବେଳେ ମାନେ ରହିବ, ଘରଟା ବି ମୋର ଭଲ ରହିବନି, ତେଣୁ ସେଇ ଅର୍ଥର ସମସ୍ୟାଟା ମୋର ରହିବ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମୁଁ ସେଇ ବାପା ମାଙ୍କ ପାଖରେ ଜନ୍ମ ହେବି କାହିଁକି, ଆଉ ମୋର ଅର୍ଥର ସମସ୍ୟା ଆସିଲା କାହିଁକି? ତା ମାନେ ମୁଁ ସେ ପ୍ରକାରର କର୍ମରେ ଜଡିତ ଯୋଉଥିରେ କି ଆର୍ଥିକ ସମସ୍ୟାକୁ ଭୋଗ କଲେ ମୋର ଆତ୍ମିକ ଉନ୍ନତିଟା ସମ୍ଭବ ହବ। ତେଣୁ କର୍ମ ଦେବତା ମାନେ ଆମକୁ ଯୋଉ ବାପା ମାଙ୍କ ପାଖରେ ଜନ୍ମ ଦେଇଛନ୍ତି, ଯୋଉ ଗ୍ରହ ଦଶାରେ ଆଜି ଆମେ ମାନେ ସମସ୍ତେ ଭୋଗାଭୋଗ କରୁଛୁ, ପୀଡିତ ହେଇଛୁ, ଦୁଃଖ କଷ୍ଟକୁ ଅନୁଭବ କରୁଛୁ, ତା ପାଇଁ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛୁ, ତାମାନେ ଆମେ ଆମର କର୍ମର ଫଳକୁ ସେଇ ଅନୁସାରେ କାଟୁଛୁ। ଧରାଯାଉ ଆଜି ବାପାଙ୍କୁ କିଛି ବି ହେଲା, ଧରାଯାଉ ମେଡିକାଲରେ ସେ ମାସେ କାଳ ପରିଲେ, ତାହେଲେ ଆମେ ସମସ୍ତେ ସେଥିରେ କଷ୍ଟ ପାଉଛୁ କି ନାହିଁ? ଆମର ଧନ ହାନି ହଉଛି ନା ନାହିଁ, ପ୍ରାଣ ପୀଡା ହଉଛି ନା ନାହିଁ, ଘରେ ଖାଇବା ପିଇବା ଠିକ ରହୁନାହିଁ, ମାନସିକ ସ୍ଥିତି ଦୋହଲି ଯାଉଛି, କାରଣ ଘରର ମେରୁଦଣ୍ଡ ବାପାଙ୍କ ପ୍ରତି ସେ ଆସକ୍ତିଟା ରହିଛି। ତ ଏଇ ଯୋଉ ଆସକ୍ତିଟା ରହିବା, ଏଇ ଯୋଉ ଲାଳନ ପାଳନଟା ରହିବା, ଏଇ ସବୁ ଗୁଡାକ ତ ଗୋଟେ ଗୋଟେ କର୍ମ ହିଁ। ତେଣୁ କର୍ମର ଫଳ ଅନୁସାରେ ମଣିଷ ସେଇ ପ୍ରକାର ପିତାମାତାଙ୍କ ପାଖରେ ଜନ୍ମ ହୁଏ, ଆଉ ସେଇ ପ୍ରକାର ପିତାମାତାଙ୍କ ପାଖରେ ଜନ୍ମ ହେଇ ସେ ନିଜର କର୍ମ ଫଳକୁ କାଟେ ମଧ୍ୟ, ଭୋଗ କରେ ମଧ୍ୟ। ତେଣୁ ହିଁ ଆମେ ସମସ୍ତେ ପରସ୍ପର ସହିତ ଅଙ୍ଗାଙ୍ଗୀ ଜଡିତ। ତାହେଲେ ଏହା କଣ ଶିକ୍ଷା ଦଉଛି? ଏଇ ନୀତି ଆମକୁ ଏଇଆ ଶିକ୍ଷା ଦଉଛି, ସେ ଆମର ପଡା ପଡୋଶୀ ହୁଅନ୍ତୁ ବା ଆମର ସମ୍ପର୍କୀୟ ହୁଅନ୍ତୁ ବା ବାପା ମା ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତଙ୍କ ସହିତ ଯଦି ଜୀବ ଦଶାରେ ଆମେ ଭଲ ସମ୍ପର୍କ ସ୍ଥାପନ କରିବା, ତାହେଲେ ଆମେ କର୍ମ ବନ୍ଧନରେ ଆବଦ୍ଧ ହବା ନାହିଁ। ଯଦି ଆମେ ରୁକ୍ଷ ହବା, କର୍କଶ ହବା, ରୁକ୍ଷ ବ୍ୟବହାର କରି ଲୋକଙ୍କୁ ଚିଡେଇ ଦବା, ଆମକୁ କେହି ଅଭିଶାପ ଦବ, କାହାର ଆମେ ହତାଦାର ହବା, ଅନାଦାରର ପାତ୍ର ହବା, ତାହେଲେ ପର ସମୟରେ ସେହି ଅନାଦରଟା, ସେଇ ହତାଦାରଟା ଆମର ବଢି ଚାଲିବ। ପୁଣି ଠାକୁରଙ୍କର ବିଧାନ ଦେଖନ୍ତୁ କେମିତି କାଟିବା ପାଇଁ, ପରନିନ୍ଦା ପରଚର୍ଚ୍ଚା କରନା। ପରନିନ୍ଦା ପରଚର୍ଚ୍ଚା କଲେ କଣ ହବ? ଧରାଯାଉ ମୁଁ ଆପଣଙ୍କର ଅମଙ୍ଗଳ ଚାହିଁବି, ତାହେଲେ ଅମଙ୍ଗଳ ତ ମଣିଷ କେହି ନିଜର ଚାହେଁ ନା। ମୁଁ ଆପଣଙ୍କୁ ଯେତେବେଳେ ଖରାପ ଚିନ୍ତାଟା ପ୍ରେରଣ କରିବି, ଆପଣ ତ କେବେ ନିଜର ଅମଙ୍ଗଳ ଚାହିଁବେନି, ତାହେଲେ ସେ ଅମଙ୍ଗଳର ଚିନ୍ତାଟା ମତେ ହିଁ ନଷ୍ଟ କରିବ। ଦେଖନ୍ତୁ ମୋରି କର୍ମର ଫଳଟା ମୁଁ ନିଜେ ହିଁ ଭୋଗିଲି। ଆଉ ଗୋଟେ କଥା, ଯଦି ବି ଆପଣଙ୍କର ଅମଙ୍ଗଳ ବଶତଃ କିଛି କ୍ଷତି ହେଲା, ତାହେଲେ ଆପଣଙ୍କୁ ଯୋଉ ଲୋକମାନେ ଭଲ ପାଉଥିବେ, ସେମାନେ ତ ଆପଣଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସେ ଲୋକମାନେ ମଧ୍ୟ ମୋ ପ୍ରତି ଖରାପ ଦୃଷ୍ଟି ନିକ୍ଷେପ କରିବେ, ମତେ ଅଭିଶାପ ଦେବେ। ତାମାନେ ସେ ଲୋକମାନଙ୍କର ଖରାପ ଚିନ୍ତାକୁ ଗ୍ରହଣ କରି ତାର କର୍ମଫଳ ମଧ୍ୟ ମତେ ଭୋଗ କରିବାକୁ ପଡିବ। ତାମାନେ ମୁଁ ଗୋଟିଏ ଲୋକ ଆପଣଙ୍କର ଖରାପ କରିବାକୁ ଯାଇ, ଆପଣଙ୍କୁ ବିନାଶ କରିବାକୁ ଯାଇ, ଆପଣଙ୍କ ପରିବାରର ଶହ ଶହ ଲୋକ ଯୋଉମାନେ ଆପଣଙ୍କ ସହ ଜଡିତ, ତାଙ୍କୁ ମଧ୍ୟ ମୁଁ ମାନେ କଷ୍ଟ ପହଞ୍ଚେଇଲି, ତାହେଲେ ସେଇ ଯୋଉ 100 ଜଣ ଲୋକଙ୍କୁ କଷ୍ଟ ପହଞ୍ଚେଇବାର କାରକ କିଏ? ମୁଁ। ତ ମୁଁ କର୍ମଫଳ ଭୋଗିବିନି ପର ସମୟରେ, ଯେତେବେଳେ ସେଇ ଯୋଉ କଷ୍ଟଟା ମୁଁ ଭୋଗିବି, ସେଇ 100 ଲୋକଙ୍କର କର୍ମଫଳଟାକୁ ମୁଁ ଏବେ ଭୋଗିବି। ତାହେଲେ କୁହନ୍ତୁ ମୋର କର୍ମଫଳଟା ବଢିବ ନା କମିବ? এইଭଳି ଭାବରେ ଆମେ ଯେ କେହି ଯୋଉ ଚିନ୍ତାରେ ବି ପୀଡିତ, ଆମେ ଦେଶର କର୍ମଫଳ ବି ଭୋଗୁଛେ, ଜାତିର କର୍ମଫଳ ବି ଭୋଗୁଛେ, ବାକି ନିଜର କର୍ମଫଳ ମ୍ୟାକ୍ସିମମ୍ 90% କର୍ମଫଳ ଆମର ନିଜସ୍ୱ। ଆଉ ସବୁ ଗୁଡାକ ମାନେ ପାଖ ପଡିଶାର ବି କର୍ମଫଳ, ସେ ଜାତିର ବି କର୍ମଫଳ, ଦେଶର ବି କର୍ମଫଳ, ସେଥିରେ ଆମେ ସମସ୍ତେ ପ୍ରଭାବିତ। କାରଣ ଆମେ ସେଠି ଜନ୍ମ ହେଇଛେ ମାନେ ଆମର ସେମିତି ନିର୍ଦ୍ଦିଷ୍ଟ କର୍ମ ରହିଛି। ଆଜି ଦେଖନ୍ତୁ ଶ୍ରୀଲଙ୍କା ଅପିଲ କଲା, ଆଜି ଶ୍ରୀଲଙ୍କାରେ ସମ୍ପୂର୍ଣ୍ଣ ତେଲ ସରିଯାଇଛି, ପେଟ୍ରୋଲ ସରିଯାଇଛି, ଶ୍ରୀଲଙ୍କା ପୁରା ଗରିବରେ ଡୁବି ଯାଇଛି। ତାହେଲେ ସେଠିକାର ଲୋକମାନେ ତାର କର୍ମଫଳ ଭୋଗିବେ କି ନାହିଁ? ଖାଇବାକୁ ପାଉନାହାନ୍ତି, 1000 ଟଙ୍କା ସେଉର କିଲୋ, ତାହେଲେ ଏଠି କଣ କୌଣସି ଲୋକ ସେଥିରୁ ବାଦ ପଡିଯାଇଛି କି? ଗରିବ ଲୋକଙ୍କ ତ ଖାଇବାକୁ ନ ପାଇକି ମରିଯିବେ, କିନ୍ତୁ ଧନୀ ଲୋକ ବି ସେଥିରେ ପ୍ରଭାବିତ ହେବେ ନା ନାହିଁ? ନା ଗରିବ ଲୋକ ଧନୀ ଲୋକ ବୋଲି ସେମାନେ କର୍ମଫଳରୁ ଏସ୍କେପ ହେଇଯିବେ, ନେତା ମନ୍ତ୍ରୀ ବୋଲି ସେମାନେ କର୍ମଫଳରୁ ଏସ୍କେପ ହେଇଯିବେ, କାରଣ ଦେଶ ଜାତିର କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡିବ। ସେଥିପାଇଁ ଠାକୁର କହିଲେ ତୁମେ ଠିକ ଜାଣ, ତୁମେ ତୁମ ଦେଶର ଦଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ତେଣୁ ଗୋଟିଏ ଲୋକର କର୍ମଫଳ ଦେଶ ଜାତିକୁ ବି ପ୍ରଭାବିତ କରେ, ଆଉ ସମଗ୍ର ଲୋକର କର୍ମଫଳ ବି ଦେଶ ଜାତିକୁ, ପୃଥିବୀକୁ ମଧ୍ୟ ପ୍ରଭାବିତ କରୁଛି। ସେଇ ଅନୁସାରେ ଆମ ମାନଙ୍କର ଅର୍ଥନୀତି, ଆମ ମାନଙ୍କର ସ୍ଥିତି ମଧ୍ୟ ବିଗିଡି ଚାଲିଛି। ବହୁତ ପ୍ରଭାବ, କର୍ମଫଳ ବହୁତ ବ୍ୟାପକ, ବହୁତ ବିସ୍ତୃତ। ତେଣୁ ଗୋଟେ ପରିବାରରେ ବାପାଙ୍କ ପାଖରୁ 4ଟା ପିଲା ଜନ୍ମ ହେଲେ ବି ବାପାଙ୍କର ଯୋଉ ଅର୍ଥନୀତି, ବାପାଙ୍କର ଯୋଉ ମାନସିକତା, ବାପାଙ୍କର ସ୍ୱାଚ୍ଛନ୍ଦ୍ୟ ଚଳଣି ଯେ ପ୍ରକାରର, ତାଙ୍କର 4ଟା ପିଲା ମଧ୍ୟ ସେଇ ପ୍ରକାର ସ୍ଥିତିରେ ପ୍ରଭାବିତ ହବାକୁ ବାଧ୍ୟ, କାରଣ ସେମାନେ ପୂର୍ବ ସମୟରେ ସେଇ କର୍ମଫଳରେ ଅଙ୍ଗାଙ୍ଗୀ ଜଡିତ। ତାହେଲେ ଇଷ୍ଟ ଏଠି କଣ କରନ୍ତି ନା, ଇଷ୍ଟ ସେଇ ଭାବାଦର୍ଶକୁ ଦେଖେଇ ଦିଅନ୍ତି ଯୋଉଥିରେ ମଣିଷ କର୍ମଫଳରୁ ଟିକେ ରିହାଇ ପାଏ। ରିହାଇ ପାଏ ମାନେ କିନ୍ତୁ କର୍ମଫଳକୁ ଖଣ୍ଡନ କରେ। ପରମ ପିତା କର୍ମଫଳକୁ ରିଲାକ୍ସ କରନ୍ତି, କିନ୍ତୁ କର୍ମଫଳ କାଟି ଦିଅନ୍ତି ନାହିଁ। ଭୋଗ କରିବୁ, ଶାବଳ ଭଳି ଆସିଲେ ଛୁଞ୍ଚି ଆକାରରେ ହେଲେ ବି ଭୋଗ କରିବୁ। ଶାବଳ ପଡିଥିଲେ ପୁରା ବେକଟା କଟି ଯାଇଥାନ୍ତା, ମରି ଯାଇଥାନ୍ତୁ, କିନ୍ତୁ ଛୁଞ୍ଚିଟା ହେଲା ଦେହରୁ ରକ୍ତ ତ ବାହାରିବ, ତାମାନେ ଶାବଳରେ ବି ରକ୍ତ ବାହାରିଥାନ୍ତା, ପ୍ରାଣ ଚାଲି ଯାଇଥାନ୍ତା,
किंतु छुंचीरे रक्त बाहरुची प्राण रक्षा होउची ए दीटार कर्मफल परमपिता एभली रिलैक्स करंती तेणु तांको जगतरे कर्मफल काटिबार विधानटा भी से देइचंती तो आमे जेभली चालिबो सेमति पाइबो।